ନିଶା ଗରୁଜୁଥାଏ। ଏଣେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଥାଏ। ତତ୍ସହିତ ଭୟାବହ ମୁହଁଟିମାନ ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ। କିନ୍ତୁ ରାଜା ବିକ୍ରମ ତିଳେ ମଧ୍ୟ ଇତସ୍ତତ ବୋଧ ନ କରି ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାଇ ଆଣିଲେ। ତାପରେ ସେହି ଶବଟିକୁ କାନ୍ଧରେ ପକାଇ ସୁନସାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ସେହି ବେତାଳ କହିଲା, ରାଜା, ତମେ ଯେ ଏଭଳି ନିର୍ଜନ ରାତିରେ ଝଡ଼ ବର୍ଷାକୁ ମୋଟେ ଖାତିର ନ କରି ଏଭଳି ଏକ କାମ ହାତକୁ ନେଇଛ, ଏହା ତ କିଛି କମ୍ ବାହାଦୁରୀର କଥା ନୁହେଁ। କିନ୍ତୁ ଏଥିପାଇଁ ନିଜର ନିରାପତ୍ତା ସକାଶେ କୌଣସି ବିଶେଷ କବଚ ଧାରଣ କରିଛ ତ? ଅବଶ୍ୟ ତମ ମୁଦ୍ରିକାରେ ନିଶ୍ଚୟ କୌଣସି ମୂଲ୍ୟବାନ ପଥର ଥିବ ଏବଂ ସେହି ପଥରର ପ୍ରଭାବ ତମ ଉପରେ ନିଶ୍ଚୟ ଭଲ ହୋଇଥିବ। ତେବେ ଅନେକ ସମୟରେ ଏସବୁର ମୂଲ୍ୟ କେହି କେହି ମଧ୍ୟ ବୁଝିପାରନ୍ତି ନାହିଁ। ସେଥିଲାଗି ମୁଁ ଗୋଟାଏ ଉଦାହରଣ ଦେଉଛି, ମନ ଦେଇ ତାହା ଶୁଣ। ମୋ ଗପ ଶୁଣିଲେ ତମ ଶ୍ରମଭାର ହାଲୁକା ମନ ହେବ। ତାପରେ ସେ ବେତାଳ ଗପିଲା। ଶ୍ରୀପୁର ନଗରୀରେ ଶ୍ରୀବର୍ଦ୍ଧନ ନାମକ ଜଣେ ବଣିକ ଥିଲେ। ସେ ସମୁଦ୍ର ସେପାରି ଦ୍ୱୀପମାଳା ସହ ବେପାର ବାଣିଜ୍ୟ କରୁଥିଲେ। ଜଣେ ବୁଦ୍ଧିମାନ ଓ ସମୃଦ୍ଧ ବଣିକ ହିସାବରେ ତାଙ୍କର ବେଶ୍ ଖ୍ୟାତି ଥିଲା। ଥରେ ତାଙ୍କର ଗୋଟିଏ ଜାହାଜ ବୁଡ଼ିଗଲା। ଫଳରେ ସେ ବହୁତ କ୍ଷତିଗ୍ରସ୍ତ ହେଲେ। ଅନ୍ୟ ବଣିକ ଓ ତାଙ୍କର ବନ୍ଧୁମାନେ ତାଙ୍କର ଦୁଃଖରେ ତାଙ୍କ ସହ ସହାନୁଭୂତି ପ୍ରକାଶ କରିବାକୁ ଆସିଲେ। ସେ ବନ୍ଧୁମାନଙ୍କ ଭିତରେ ରବିଶଙ୍କର ଥିଲେ। ସେ ହଠାତ୍ ଶ୍ରୀବର୍ଦ୍ଧନଙ୍କ ହାତକୁ ଅନେଇ ପଚାରିଲେ, ତମେ ଏ ମୁଦି କେବେଠୁ ପିନ୍ଧିଲଣି? ଶ୍ରୀବର୍ଦ୍ଧନ ଉତ୍ତର ଦେଲେ, ପ୍ରାୟ 1 ମାସ ହେବ। ରବିଶଙ୍କର କହିଲେ, ଓଃ, ତେବେ ଏଇ ମୁଦି ପିନ୍ଧିବା ପରେ ଯାଇ ଦୁର୍ଘଟଣା ଘଟିଛି ଆଉ। ଦେଖ ଶ୍ରୀବର୍ଦ୍ଧନ, ସବୁ ପ୍ରକାର ପଥର ସମସ୍ତଙ୍କ ପାଇଁ କେବେ ବି ଭଲ ନୁହେଁ। ତମେ ମୁଦିରେ ଯେଉଁ ପଥର ଲଗାଇଛ, ଏହା ତୁମ ଭାଗ୍ୟ ସକାଶେ ପ୍ରତିକୂଳ ବୋଲି ମୋର ଧାରଣା। ତମେ ଏହାକୁ ଆଉ ପିନ୍ଧ ନାହିଁ। ବରଂ ଜଣେ ପଥର ବିଶେଷଜ୍ଞ ପାଖକୁ ଯାଅ। ସେ ତମ ଗ୍ରହ ରାଶି ନକ୍ଷତ୍ର ଅନୁସାରେ ଯେଉଁ ପଥର ତମ ପାଇଁ ମଙ୍ଗଳପ୍ରଦ ତାହା ତୁମକୁ ଯୋଗାଇ ଦେବ। ମୋର ସେପରି ଜଣେ ବନ୍ଧୁ ଅଛନ୍ତି। ତାଙ୍କ ନାମ ସୁନ୍ଦର କୁମାର। ତମେ ତାଙ୍କ ପାଖକୁ ଯାଅ। ତାଙ୍କ କଥା ଶୁଣି ଶ୍ରୀବର୍ଦ୍ଧନ ଆଶ୍ଚର୍ଯ୍ୟ ହୋଇ ନିଜ ମୁଦ୍ରିକାଟି ଆଡ଼େ ଅନାଇଲେ। ସେ ତ ଏସବୁ ବିଷୟରେ ପୂର୍ବରୁ କେବେ ବି ଚିନ୍ତା କରିନଥିଲେ। ମୁଦ୍ରିକାଟି ତାଙ୍କୁ ଜଣେ ବନ୍ଧୁ ଉପହାର ରୂପେ ଦେଇଥିଲେ। ତେଣୁ ସେ ତାକୁ ପିନ୍ଧି ଦେଇଥିଲେ। ଅବଶ୍ୟ ଭିନ୍ନ ଭିନ୍ନ ପଥରର ପ୍ରଭାବ ଭିନ୍ନ ଭିନ୍ନ ରାଶି ନକ୍ଷତ୍ରର ଲୋକଙ୍କ ଉପରେ ଭିନ୍ନ ବୋଲି ସେ ଶୁଣିଥିଲେ। କିନ୍ତୁ ସେ ବିଷୟ ଉପରେ ତାଙ୍କର କୌଣସି ଜ୍ଞାନ ନଥିଲା କି ଆଗ୍ରହ ବି ନଥିଲା। ସେ ବିଷୟରେ ସେ କେବେ କିଛି ଚର୍ଚ୍ଚା କରିନଥିଲେ। ଶ୍ରୀବର୍ଦ୍ଧନ ମୁଦ୍ରିକାଟି ବାହାର କରିଦେଲେ। ତାପରେ ସେ ସୁନ୍ଦର କୁମାରଙ୍କ ଦୋକାନରେ ଯାଇ ପହଞ୍ଚିଗଲେ। ଗ୍ରହ ନକ୍ଷତ୍ର ଇତ୍ୟାଦି ବୁଝି ସୁନ୍ଦର କୁମାର କହିଲେ, ତମ ପାଇଁ ଯେଉଁ ପଥର ଭଲ ହେବ ତାହା ମୁଁ ଯୋଗାଇ ଦେଇପାରେ। ମୂଲ୍ୟ 10,000 ଟଙ୍କା। କିନ୍ତୁ ତୁମର ଅବସ୍ଥା ଭଲ ନୁହେଁ। ତେଣୁ ମୁଁ 5,000ରେ ଦେବି। ଶ୍ରୀବର୍ଦ୍ଧନ ନୂଆ ପଥର ସହ ମୁଦ୍ରିକାଟି ଗ୍ରହଣ କରି କହିଲେ, ମହାଶୟ, ଆପଣ ଯାହା କହୁଛନ୍ତି ସେସବୁ ଠିକ୍ ତ? ସୁନ୍ଦର କୁମାର କହିଲେ, ବିଲକୁଲ ଠିକ୍। ଆପଣ ଦେଖିବେ ଏ ପଥର ଆପଣଙ୍କୁ ବହୁ ବିପଦରୁ ରକ୍ଷା କରିବ। ସେ ପୁଣି ବିଦାୟ ଦେଲାବେଳେ ଆହୁରି ବି କହିଲେ, ବର୍ଷକ ପରେ ଆପଣ ମୋ ସହ ପୁଣି ଦେଖା କରିବେ। ବର୍ଷକ ପରେ ଆପଣ ମୋ ସହ ପୁଣି ଦେଖା କରିବେ। ସେତେବେଳକୁ ଆପଣଙ୍କ ଉପରେ ଭିନ୍ନ ନକ୍ଷତ୍ରର ପ୍ରଭାବ ପଡ଼ିଥିବ। ଆପଣଙ୍କୁ ଆଉ ଗୋଟିଏ ପ୍ରକାର ପଥର ଦେବି। ଦାମ୍ ବି ଏଥର ଭଳି ସୁବିଧା କରିଦେବି। ତାର ଠିକ୍ ବର୍ଷକ ପରେ ଶ୍ରୀବର୍ଦ୍ଧନ ରାସ୍ତାରେ ଯାଉଥିବା ବେଳେ ସୁନ୍ଦର କୁମାର ତାଙ୍କୁ ଦେଖିଦେଇ କହିଲେ, ଆସନ୍ତୁ ବାବୁ, ଭିତରକୁ ଆସନ୍ତୁ। ଶ୍ରୀବର୍ଦ୍ଧନ ଭିତରକୁ ଯିବାରୁ ସେ ପଚାରିଲେ, କ'ଣ ଆଜ୍ଞା, ସବୁ ଭଲ ତ? ମୋ କର୍ମ ଅନୁସାରେ ସବୁ ଚାଲିଛି। ସୁନ୍ଦର କୁମାର ପୁଣି ପଚାରିଲେ, ଟିକିଏ ସ୍ପଷ୍ଟ କରି କୁହନ୍ତୁ। ଶ୍ରୀବର୍ଦ୍ଧନ ଉତ୍ତର ଦେଲେ, ଯାହା କହିଲି ତାଠୁ ଅଧିକ କିଛି ଶୁଣି ଆପଣଙ୍କର କିଛି ଲାଭ ନାହିଁ କି ଆପଣଙ୍କୁ କହି ମୋର ମଧ୍ୟ କିଛି ଲାଭ ନାହିଁ। ମୋ କର୍ମ ଅନୁସାରେ ଯାହା ହେବାର କଥା ହେଉଛି। କିନ୍ତୁ ସୁନ୍ଦର କୁମାର ତାଙ୍କୁ ଏତେ ସହଜରେ ଛାଡ଼ିଲେ ନାହିଁ। ପ୍ରକୃତରେ ତାଙ୍କର ଆର୍ଥିକ ଓ ବ୍ୟବସାୟଗତ ଅବସ୍ଥା କିପରି ତାହା ଜାଣିବାକୁ ଜିଦ୍ କଲେ। ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି ଶ୍ରୀବର୍ଦ୍ଧନ କହିଲେ, ମୋର ପୁଣି ଆଉ ଗୋଟିଏ ଜାହାଜ ବୁଡ଼ିଗଲା। ସୁନ୍ଦର କୁମାର ପଚାରିଲେ, ଆଉ ଗୋଟିଏ ବୁଡ଼ିଗଲା? କେତୋଟି ଜାହାଜ ପଠାଇଥିଲେ? 3ଟି। ସେ ଉତ୍ତର ଶୁଣି ସୁନ୍ଦର କୁମାର ହାତ ତାଳି ଦେଇ କହିଲେ, ତେବେ ତ ମୋ କଥା ସତ ବୋଲି ପ୍ରମାଣିତ ହେଲା। ଆପଣଙ୍କର 3ଟି ଯାକ ଜାହାଜ ନ ବୁଡ଼ି ମାତ୍ର ଗୋଟାଏ ଜାହାଜ ବୁଡ଼ିଲା। ଅର୍ଥାତ୍ ମୋ ପଥର ଆପଣଙ୍କୁ ସହାୟତା ଦେଲା। ବର୍ତ୍ତମାନ ଆପଣ ଅନ୍ୟ ଗୋଟିଏ ପଥର ନିଅନ୍ତୁ। ଏହାର ମୂଲ୍ୟ 15,000। ଆପଣଙ୍କୁ 10,000ରେ ଦେବି। ଆପଣ ସେ ପୁରୁଣା ପଥରଟି ଫେରାଇ ଦେଲେ ମୁଁ ମାତ୍ର 5,000ରେ ଆପଣଙ୍କୁ ତାହା ଦେଇଦେବି। ଏହା ଆପଣଙ୍କ ସକାଶେ ବିଶେଷ ସୁଯୋଗ। ଏକଥା ଶୁଣି ଶ୍ରୀବର୍ଦ୍ଧନ ନିଜ ହାତରୁ ପୁରୁଣା ମୁଦ୍ରିକାଟି ବାହାର କରି ଥୋଇଦେଲେ। ଆଉ କିଛି ନ କହି ସେଠାରୁ ସେ ବାହାରିଗଲେ। ସୁନ୍ଦର କୁମାର ପଛରୁ ଡାକିଲେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ହେଲେ ଶ୍ରୀବର୍ଦ୍ଧନ ତାଙ୍କ କଥାର କିଛି ବି ଜବାବ ଦେଲେ ନାହିଁ। ବେତାଳ ତା କାହାଣୀଟି କହିସାରି ଟିକିଏ ଚୁପ୍ ରହି ତୀବ୍ର କଣ୍ଠରେ ସେ ପୁଣି ପଚାରିଲା, ରାଜା, ଶ୍ରୀବର୍ଦ୍ଧନ ବୁଝିବା ଉଚିତ।
ପଥର ଯୋଗୁଁ ତାଙ୍କର 3ଟି ଜାହାଜ ନ ବୁଡ଼ି କେବଳ ଗୋଟିଏ ମାତ୍ର ବୁଡ଼ିଲା। ତଥାପି ବି ସେ ମାତ୍ର 5,000 ମୂଲ୍ୟରେ ନୂଆ ପଥର ଗ୍ରହଣ ନ କରି କାହିଁକି ଚାଲିଗଲେ? ପୁରୁଣା ମୁଦିଟି ସେ ବା କାହିଁକି ଫେରାଇ ଦେଲେ? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଆଉ ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ତମେ ନୀରବ ରହିଲ, ତେବେ ମୁଣ୍ଡ ଅବଶ୍ୟ ଗଣ୍ଡିଠାରୁ ଅଲଗା ହେବ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମ ତୁରନ୍ତ କହିଲେ, ଶ୍ରୀବର୍ଦ୍ଧନଙ୍କର ତ ପଥର ଉପରେ ମୂଳରୁ ହିଁ ବିଶ୍ୱାସ ନଥିଲା, କି ଅବିଶ୍ୱାସ ବି ନଥିଲା। ସେ ଯାହା କେବଳ ମୁଦିରେ ପଥରଟିଏ ପିନ୍ଧିଥିଲେ ମାତ୍ର। ତାଙ୍କ ବନ୍ଧୁ ରବିଶଙ୍କରଙ୍କ କଥାରୁ ପଥର ଉପରେ ତାଙ୍କ ବିଶ୍ୱାସ ଉପୁଜିଲା। କିନ୍ତୁ ସେ ବିଶ୍ୱାସ ତୁଟିଗଲା ଯେତେବେଳେ ଦ୍ୱିତୀୟ ଥର ଲାଗି ତାଙ୍କ ଜାହାଜ ପୁଣି ବୁଡ଼ିଗଲା। ତାଙ୍କ କଥାରୁ ଏହା ସ୍ପଷ୍ଟ ଯେ ସେ କର୍ମରେ ବିଶ୍ୱାସ କରୁଥିଲେ। ପଥରର ପ୍ରଭାବ ଥାଇପାରେ, କିନ୍ତୁ କର୍ମକୁ ବଦଳାଇ ଦେଲା ଭଳି ପ୍ରଭାବ ପଥରର ଆଦୌ ନାହିଁ। ଅନ୍ତତଃ ସୁନ୍ଦର କୁମାର ପୁରା ବେପାରୀ ବୋଲି ସେ ବୁଝୁଥିଲେ। ତେଣୁ ସେ ନୂଆ ମୁଦି କିଣିବାର ପ୍ରଶ୍ନ ହିଁ ନଥିଲା। ପୁରୁଣା ମୁଦି ଫେରାଇ ଦେବାର କାରଣ ତାଙ୍କ ବିରକ୍ତି। ସୁନ୍ଦର କୁମାର ଯେ ତାଙ୍କଠାରୁ ପଇସା ଝଡ଼ାଇବାକୁ ଚାହୁଁଥିଲେ, ଏହା ବୁଝିବାକୁ ତାଙ୍କର ଆଉ ବିଳମ୍ବ ହେଲା ନାହିଁ। ଶ୍ରୀବର୍ଦ୍ଧନ ଭିନ୍ନ ମିଜାଜର ଲୋକ ଥିଲେ। ତାଙ୍କ ନିଜ ଦୁର୍ଭାଗ୍ୟରୁ ସୁନ୍ଦର କୁମାର ଫାଇଦା ଉଠାଇବାକୁ ଚାହୁଁଥିଲେ। ଏହା ଜାଣି ସେ ପୁରୁଣା ମୁଦିଟି ଫେରାଇ ଦେଲେ। ଅର୍ଥାତ୍ ଲୋଭୀ ସୁନ୍ଦର କୁମାର ସେତିକି ନିଅନ୍ତୁ ଓ ସିଏ ଯେ ବିରକ୍ତ ସେ କଥା ବୁଝନ୍ତୁ। ରାଜାଙ୍କ ଉତ୍ତରଦାନ ସମାପ୍ତ ହେବା ମାତ୍ରେ ଶବ ସହ ବେତାଳ ମଧ୍ୟ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।